କୁନି ଭଉଣୀ ପରି ଦୁନିଆର ରଙ୍ଗ ଚିହ୍ନିବା ପୂର୍ବରୁ ତୁ ଚାଲିଗଲୁ ଆରପାରି। ତୁ ଅବା କାହାର କଣ ଅସୁବିଧା କରିଥିଲୁ ଯେ ତତେ ଦେଲେ ମାରି। ତତେ ଛାଡ଼ି ତୋ ବାପା ମା ବି ରହିପାରିଲେନି, ବାହାରିଥିଲେ ଆତ୍ମହତ୍ୟା କରି। ତୁ ସିନା ଚାଲି ଯାଇଛୁ ଆରପାରି, ହେଲେ ତତେ ନ୍ୟାୟ ଦେବା ପାଇଁ ସାଧାରଣ ଜନତା ଏବଂ ରାଜନେତାମାନେ ରାଜରାସ୍ତାକୁ ଆସିଛନ୍ତି ବାହାରି। ତୁ ମଲା ବେଳେ କେତେ କାନ୍ଦିଥିବୁ, ବିକଳ ହେଇ ମା ବାପାଙ୍କୁ ବି ଡାକିଥିବୁ। ତୋ ପରି ବେବିନା, ଇତିଶ୍ରୀ, ସସ୍ମିତା ଏବଂ ମାଧବୀ ଲତା ବି କାନ୍ଦିଥିବେ। ବାପା ମା ଏବଂ ଭାଇଙ୍କୁ ରକ୍ଷା ପାଇଁ ବି ଡାକିଥିବେ। ଦେଖ ଆମର ଏ ସମାଜକୁ, ଆମେ ବର୍ଷରେ ଅନେକ ଥର ଦେବୀ ପୂଜା କରୁ, ହେଲେ ଆମ ସମାଜରେ ଥିବା ନାରୀମାନଙ୍କୁ ତ ସୁରକ୍ଷା ଦେଇପାରୁନା, କିନ୍ତୁ ତାଙ୍କୁ ଦୟନୀୟ ଅବସ୍ଥାରେ ହତ୍ୟା କରୁ। ମୋ କୁନି ଭଉଣୀ ପରି ତୋ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ, ଏହା ଭଗବାନଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ମୋର ଏହି ଗୁହାରି। ବନ୍ଦେ ମାତରମ।